ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ବନେଇବା ଇଣ୍ଟେନସନ୍ ହେଉଛି କି ଆପଣଙ୍କର ମନେ ଥିବ, ବର୍ଷେ ତଳେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସର୍ଭେ ହେଇଥିଲା, PMAY survey, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାର ଗୋଟେ ସର୍ଟଲିଷ୍ଟ ବାହାରିଛି ଏବେ କି କେଉଁ କେଉଁମାନେ ଏଲିଜିବୁଲ୍ ହେବେ, ଘର ପାଇବା ପାଇଁ ଏଲିଜିବୁଲ୍ ହେବେ। ତ ତାର ଗୋଟେ ସର୍ଟଲିଷ୍ଟ ଗୋଟେ ବାହାରିଛି, ଯେଉଁଟାକି ଆଜି ପବ୍ଲିଶ ହେଇଛି, 16/1/2023, ଯେଉଁଟାକି ଆଜିର ଡେଟ୍, ଆଜି ପବ୍ଲିଶ ହେଇଛି। ତ ତାର ଡେଟ୍ ରହିବ, 8 ଦିନ ଡେଟ୍ ରହିବ, ଯେଉଁଟାକି ଡେଟ୍ ରହିବ 24/1/2023 ଯାଏଁ। ତ ଯେଉଁଟା ସର୍ଟଲିଷ୍ଟ ବାହାରିଛି, ଯେଉଁ ଯେଉଁମାନେ ଘର ପାଇବା ପାଇଁ ଏଲିଜିବୁଲ୍ ହେବେ, ତ ସେମାନଙ୍କର ଯେଉଁ ଲିଷ୍ଟଟା, ସେଇଟା ଆପଣ ନିଜ ନିଜ ଗ୍ରାମ ପଞ୍ଚାୟତର ଯାଇକି, ପଞ୍ଚାୟତ ଅଫିସରେ ଯାଇକି ଆପଣ ସେଠି ଲିଷ୍ଟ ମରାଯାଇଥିବ, ଆପଣ ନାଁ ଚେକ୍ କରିବେ। ଯଦି ଆପଣ କୌଣସି ଜାଗାରେ ବାହାରେ ରହୁଛନ୍ତି କି କ'ଣ, ଆପଣ ଗୋଟେ ଅଫିସିଆଲ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ପବ୍ଲିଶ କରିଛି, rhodisha.gov.in। ଆପଣ ସେଇ ୱେବସାଇଟ୍ରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ଭରିବାକୁ ପଡ଼ିବ କି ଆପଣ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ, ଡିଷ୍ଟ୍ରିକ୍ଟ ପରେ ଆପଣଙ୍କୁ ବ୍ଲକ, ବ୍ଲକ ପରେ ପଞ୍ଚାୟତ ଆଉ ଗାଁର ନାଁ ଭରିବାକୁ ପଡ଼ିବ। ଆପଣ ଲଗ୍ଇନ୍ କଲା ପରେ ସେଠି ଗୋଟେ ଅପସନ୍ ଦେଖେଇବ, ମୋ ଘର ବୋଲି ଗୋଟେ ଅପସନ୍ ଦେଖେଇବ। ସେଠି ଆପଣ କ୍ଲିକ୍ କଲା ପରେ ଏସବୁ ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିଲା ପରେ ଫାଷ୍ଟ ତ ଶୋ କରିବ କେଉଁ କେଉଁମାନେ 4-5 ବର୍ଷ ପୂର୍ବରୁ ପାଇଯାଇଛନ୍ତି, ସେମାନଙ୍କ ନାଁ ଶୋ କରିବ। ତାପରେ ଆଜି ଯେଉଁଟା ଅପଡ଼େଟ୍ ହେଇଛି, ଯେଉଁଟା 8 ଦିନ ପାଇଁ ତା ଭ୍ୟାଲିଡ଼ିଟି ରହିବ, ତ ଆପଣ ନିଜ ନିଜ ନାଁ ଚେକ୍ କରନ୍ତୁ। ଆଉ ଯଦି ଆପଣଙ୍କ ନାଁ ପବ୍ଲିଶ ହେଇଥିବ କି ଲିଷ୍ଟରେ ବାହାରିଥିବ, ଆପଣ ଅନଲାଇନ୍ ଚେକ୍ କରନ୍ତୁ, ଅଫଲାଇନ୍ ଯାଇକି ପଞ୍ଚାୟତ ଅଫିସରେ ଚେକ୍ କରନ୍ତୁ। ଆପଣଙ୍କ ନାଁ ଯଦି ବି ପବ୍ଲିଶ ହେଇଥିବ, 24 ତାରିଖ ପରେ ପୁଣି ଗୋଟେ ଡେଟ୍ ଆସିବ, ଯାହାକି ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ କି ଆପଣ ଏଇ ଡେଟ୍ ସୁଦ୍ଧା କାମ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ କିସ୍ତି କିସ୍ତି ହିସାବରେ କିଛି କିଛି କରିକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେଉଁ ଆପଣ ଯେଉଁ ଡକୁମେଣ୍ଟ ଦେଇଥିବେ, ରେଜିଷ୍ଟର୍ଡ ଡକୁମେଣ୍ଟ ଯେଉଁ ଦେଇଥିବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ଆପଣଙ୍କୁ କିଛି କିଛି କିସ୍ତି କରିକି ପଇସା ଆସିବ। ତ ଆପଣଙ୍କ ୱାର୍କ ପିରିୟଡ଼ ଗୋଟେ ରହିବ, ସେଇ ପିରିୟଡ଼ ଭିତରେ ଆପଣ ତାକୁ କମ୍ପ୍ଲିଟ୍ କରିବେ। ଆଉ ଗଭର୍ଣ୍ଣମେଣ୍ଟର ଏଥିରେ ଗୋଟେ ବୋନସ୍ ବି ଦେଉଛି। ଯଦି ଆପଣ 4 ମାସ ଭିତରେ ଆପଣଙ୍କ ଘର କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 20,000 ଟଙ୍କା ବୋନସ୍ ମିଳୁଛି। ଆଉ ଆପଣ ଯଦି ତାକୁ 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ୱାର୍କ ଅର୍ଡ଼ର କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ମିଳୁଛି 10,000 ଟଙ୍କା ବୋନସ୍ ମିଳୁଛି। ତ ଜଲ୍ଦି ଜଲ୍ଦି ଚେକ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ହଁ, ଆଉ ଯେଉଁମାନଙ୍କର ନାଁ କୌଣସି କାରଣବଶତଃ ଆସିନି, ଲିଷ୍ଟରେ ଆସିନି କି ଜିଓଟେକ୍ର ଯେଉଁ ସର୍ଭେ ହେଉଥିଲା, ତ ସେ ସର୍ଭେ ଅନୁସାରେ ଆପଣ ଏଲିଜିବୁଲ୍ ହେଇନାହାନ୍ତି କି, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଯେତେବେଳେ ସର୍ଭେ ହେଇଥିବ, ଆପଣଙ୍କ ଘରେ ସେ ଚେକ୍ କରିଥିବେ ଟୁ ହ୍ୱିଲର୍ ଅଛି କି ନାହିଁ, ଫୋର୍ ହ୍ୱିଲର୍ ଅଛି କି ନାହିଁ। ତ ଆପଣଙ୍କ ପାଖରେ ଯଦି ଟୁ ହ୍ୱିଲର୍ ଥିବ କି ଥ୍ରୀ ହ୍ୱିଲର୍ ଥିବ କି ଫୋର୍ ହ୍ୱିଲର୍ ଥିବ କି ଘରେ ଫ୍ରିଜ୍ ଥିବ କି ଘରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଗୋଟେ ରହୁଛି, ତ ଆପଣଙ୍କ ଯଦି କ୍ରେଡ଼ିଟ୍ ଲିମିଟ୍ 50,000 କିମ୍ବା ତାଠୁ ଉପରେ ମାନେ ଅଧିକା ହେଇଥିବ, ତ ଆପଣ ଏଲିଜିବୁଲ୍ ହେବେନି ଏ ସ୍କିମ୍ ପାଇବା ପାଇଁ। ତ ଆପଣଙ୍କର ବି ଯଦି 2 ଏକର ପରେ ଜମି ଥିବ, ତ ଏଇସବୁ ଜିନିଷ ପାଇଁ ଆପଣ ଯଦି ଏଲିଜିବୁଲ୍ ହେଉନଥିବେ, ଆପଣଙ୍କୁ କାଟି ଦେଇଥିବେ। ତ ଏଇସବୁ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଆଉ ଆପ୍ଲାଏ କରନ୍ତୁନି, କାରଣ ବାର ବାର ଆପ୍ଲାଏ କଲେ ବି ଆପଣଙ୍କର ସେମ୍ ସିଚୁଏସନ୍ ହେବ। ତ କୌଣସି କାରଣବଶତଃ ଯଦି ଆଉ ଏମିତି କେଉଁ ଲୋକ ଅଛନ୍ତି, ଯେଉଁମାନଙ୍କର କୌଣସି କାରଣରୁ କାଟି ଦେଇଛନ୍ତି କି ପଲିଟିକାଲ ପାର୍ଟି କି କ'ଣ ଏମିତି କିଛି ରିଜନ୍ ପାଇଁ ଆପଣଙ୍କୁ କାଟି ଦେଇଛନ୍ତି, ଆପଣ ଅଫଲାଇନ୍ ପାଇଁ ଗୋଟେ ଆବେଦନ ଫର୍ମ ରହୁଛି। ଆପଣ ସେଇଟା ପଞ୍ଚାୟତ ଅଫିସରୁ ପାଇବେ, ସେ ଆବେଦନ ଫର୍ମ କି ମୁଁ ଏଲିଜିବୁଲ୍ ଅଛି PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ, କିନ୍ତୁ ମୋ ନାଁ ଆସିନି କି ପବ୍ଲିଶ ହେଇନି। ତ ଆପଣ ସେ ଫର୍ମ ଭରିବେ। ଫର୍ମ ଭରିକି ଗୋଟେ ଅଭିଯୋଗ ବକ୍ସ ଅଛି ପଞ୍ଚାୟତ ଅଫିସରେ, ତ ଆପଣ ସେଠି ବକ୍ସରେ ପକାନ୍ତୁ। ନା ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି, rhodisha.gov.in, ଆପଣ ସେଇ ଅଫିସିଆଲ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ରେ ସେଠି ବି କମ୍ପ୍ଲେନ୍ ଅପସନ୍ ରହୁଛି। ଆପଣ ଯାଇକି କମ୍ପ୍ଲେନ୍ କରନ୍ତୁ। 24 ତାରିଖ ଭିତରେ ଆପଣ କମ୍ପ୍ଲେନ୍ କରନ୍ତୁ। ଆଉ ଯଦି କମ୍ପ୍ଲେନ୍ ଆଉ କମ୍ପ୍ଲେନ୍ କଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତ୍ୟେକ ପଞ୍ଚାୟତ ପାଇଁ 3 ଜଣିଆ ଟିମ୍ ସବୁ ଗଠନ କରାହେଇଛି। ତ କମ୍ପ୍ଲେନ୍ କଲା ପରେ ଆପଣଙ୍କ ଘରକୁ ଜିଓଟେକ୍ ବାଲା ପୁଣି ଆସିବେ, ପୁଣି ଆସିବେ, ପୁଣି ସର୍ଭେ କରିବେ। ସର୍ଭେ କରିବେ, ଆପଣଙ୍କ ଘରର ଫଟୋ ନେବେ, ଆପଣଙ୍କ ଡିଟେଲ୍ସ ନେବେ। ତ ପୁଣି ଗୋଟେ ସର୍ଭେ ହେବ। ସର୍ଭେ ହେଲା ପରେ ପୁଣି ଗୋଟେ ରିପୋର୍ଟ ବାହାରିବ। ତାପରେ ଆପଣଙ୍କୁ ଜଣାପଡ଼ିବ କି ଆପଣ ଏଲିଜିବୁଲ୍ ଅଛନ୍ତି କି ନାହାନ୍ତି। ତ ତାର ପୁଣି ଗୋଟେ ରିପୋର୍ଟ ବାହାରିବ। ତ ଏଇସବୁ ରିପୋର୍ଟ ପିରିୟଡ଼ କମ୍ପ୍ଲିଟ୍ ମେ ବି ଫେବୃଆରୀ ଫାଷ୍ଟରୁ ଲାଷ୍ଟ ୱିକ୍ ଭିତରେ ହେଇଯିବ। ଆପଣଙ୍କ ୱାର୍କ ଅର୍ଡ଼ର ମିଳିଯିବ, ଆପଣଙ୍କୁ ପଇସା ସେଙ୍କସନ୍ ହେଇଯିବ ଆଉ ଆପଣ ନିଜ ନିଜ କାମ ଷ୍ଟାର୍ଟ କରିପାରିବେ, ଘର କାମ ଷ୍ଟାର୍ଟ କରିପାରିବେ। ତ ଏଇଟା ଗୋଟେ ଭାବିଲି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କୁ ଜଣାଇଦେବି। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ଚେକ୍ କରନ୍ତୁ, ଅଫିସିଆଲ ୱେବସାଇଟ୍ରେ ଚେକ୍ କରନ୍ତୁ, ନା ତ ଆପଣ ପଞ୍ଚାୟତରେ ଯାଇ ଚେକ୍ କରନ୍ତୁ। ତ ଚେକ୍ କରିକି ଦେଖନ୍ତୁ, ଲିଷ୍ଟେଡ଼ ଯଦି ଥିବ ତ ବହୁତ ବଢ଼ିଆ କଥା। ଯଦି ଲିଷ୍ଟେଡ଼ ନାହିଁ, ଆପଣ ଅଭିଯୋଗ ବକ୍ସରେ କମ୍ପ୍ଲେନ୍ କରନ୍ତୁ, ଅନଲାଇନ୍ କମ୍ପ୍ଲେନ୍ କରନ୍ତୁ ଆଉ ଆପଣଙ୍କ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ। ଆଉ ୱାର୍କ ପିରିୟଡ଼ ବି ଆସିଯିବ, ଆର ମାସ ଭିତରେ ଆସିବ, ଫେବୃଆରୀରେ ଆସିଯିବ। ଅଫିସିଆଲ ୱେବସାଇଟ୍ରେ ମୁଁ ଦେଖୁଥିଲି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କମେଣ୍ଟରେ ମେନସନ୍ କରନ୍ତୁ, କାହାର କାହାର ହେଇନି ନାଁ ମେନସନ୍ କରନ୍ତୁ, କ'ଣ କ'ଣ ପ୍ରୋବ୍ଲେମ୍ ପାଇଁ ହେଇନି। ମୁଁ ତା ପାଇଁ ଗୋଟେ ଆଉ ଗୋଟେ ଅଲଗା ଭିଡ଼ିଓ ପ୍ରୋଭାଇଡ଼ କରିବି କି କ'ଣ କ'ଣ ଡକୁମେଣ୍ଟ ତୁମର ଦରକାର କି ଆଉ କ'ଣ ରାସ୍ତା ହେଇପାରିବ, ଅଲଗା ଆଉ କ'ଣ ରାସ୍ତା ହେଇପାରିବ ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଆଉ ଏମିତି ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ୍ ପାଇବା ପାଇଁ, ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସୌମ୍ୟ ସଙ୍ଗୀତ ବ୍ଲଗ୍ସକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇବି କ'ଣ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆସିଲା ଆଉ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କ'ଣ ଆସିଲା, ଯେମିତିକି ଓଡ଼ିଶା ପୋଲିସ ହେଇଯିବ, କୌଣସି ଡିଫେନ୍ସରେ କି ରେଲୱେରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଆସୁଛି, ତ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ତ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।